ନମସ୍କାର ଫ୍ରେଣ୍ଡସ୍, ଭ୍ୟାପାର ଲର୍ଣ୍ଣିଂ ହବ୍ ଦନ୍ଥସ ହାଲନ୍ତ ସାତ ଆକାର ଗତ। ଆଜି ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ ଯେ ଭ୍ୟାପାରରେ କିପରି ଡେଲିଭରି ଚାଲାଣ ତିଆରି କରାଯିବ। ଏଥିପାଇଁ ଭ୍ୟାପାର ଓପନ୍ କରନ୍ତୁ। ଡେଲିଭରି ଚାଲାଣ କରିବା ପୂର୍ବରୁ ଆମେ ଆପଣଙ୍କୁ ଡେଲିଭରି ଚାଲାଣ ସମ୍ବନ୍ଧୀୟ କିଛି ଗ ରଚୋକୋରାର ରହରଚୋକରତ ହଲାନ୍ତର୍ବଲ ତିଂଶତଏତପ ଦୀର୍ଘୁରାର ହଲମ ତୁର୍ଧିଞ୍ଚଲ ମୂର୍ଦ୍ଧ୍ୟ ସେଇନ୍ସ ବିଷୟରେ କହିବାକୁ ଚାହୁଁଛୁ। ଦୟାକରି ଲେଫ୍ଟ ମେନ୍ୟୁରେ ସେଟିଂସ୍ ଅପସନକୁ ଯାଆନ୍ତୁ। ଏଠାରେ ଜେନେରାଲ ସେଟିଂସ୍ ଅପସନରେ ଆପଣ ଡେଲିଭରି ଚାଲାଣ ପାଇଁ ଅପସନ ପାଇବେ। ଯଦି ଆପଣ ଡେଲିଭରି ଚାଲାଣ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହାକୁ ଟର୍ନ ଅନ୍ କରିବାକୁ ପଡ଼ିବ। ଏହା ଆପଣଙ୍କ ଟ୍ରାଞ୍ଜାକସନ୍ସ ସେକ୍ସନରେ ଡେଲିଭରି ଚାଲାଣ ଆଡ୍ କରିବ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଇନଫୋ ସେକ୍ସନରେ କ୍ଲିକ୍ କରିପାରିବେ ଏବଂ ଅଧିକ ଇନଫର୍ମେସନ୍ ପାଇପାରିବେ। ଥରେ ଆପଣ ଏହାକୁ ଏନାବଲ୍ କରିବା ପରେ ଆଉ ଦୁଇଟି ଅପସନ୍ ଆପଣଙ୍କୁ ଦୃଶ୍ୟମାନ ହେବ। ଗୋଟିଏ ହେଉଛି ଗୁଡ୍ ରିଟର୍ନ ଅନ୍ ଡେଲିଭରି ଚାଲାଣ। ଯେତେବେଳେ ଆପଣଙ୍କର କିଛି ଗୁଡ୍ସ ରିଟର୍ନ ହେବାର ଚାନ୍ସ ଗୁଡ଼ିକ ଥାଏ, ସେତେବେଳେ ଏହା ଆବଶ୍ୟକ। ଦୟାକରି ଏହାକୁ ଛାଡ଼ି ଦିଅନ୍ତୁ ଏବଂ ଏହା କିପରି କାର୍ଯ୍ୟ କରେ, ଆମେ ପରବର୍ତ୍ତୀ ଭିଡିଓରେ ଦେଖାଇବୁ। ପରବର୍ତ୍ତୀ ହେଉଛି ଡେଲିଭରି ଚାଲାଣରେ ପ୍ରିଣ୍ଟ ଆଉଟ୍। ଏହାର ଅର୍ଥ ହେଉଛି, ଯଦି ଆପଣ ଚାହାନ୍ତି ଯେ ଗୁଡ୍ କିମ୍ବା ପ୍ରଡକ୍ଟସର ମୂଲ୍ୟ ସାମଗ୍ରୀ ଉପରେ ଉଲ୍ଲେଖ କରାଯାଉ, ତେବେ ଆପଣ ଏହାକୁ ଟର୍ନ ଅନ୍ କରିପାରିବେ। ଏହା ବ୍ୟବସାୟ ଉପରେ ନିର୍ଭର କରେ, କାରଣ କିଛି ବ୍ୟବସାୟ ସାମଗ୍ରୀ ଉପରେ ମୂଲ୍ୟ ଶୋ କରେ ଏବଂ କେତେକ କରନ୍ତି ନାହିଁ। ବର୍ତ୍ତମାନ ପାଇଁ ଆମେ ଏହାକୁ ଅଫ୍ କରିଛୁ, କାରଣ ଆମେ ମୂଲ୍ୟ ଶୋ କରିବାକୁ ଚାହୁଁନାହୁଁ। ଏହା ବ୍ୟତୀତ ଯଦି ଆପଣ ଆଡିସନାଲ ଫିଲ୍ଡ କ ହରଚୋକିର ମୋର ମାଲ ନେତବି ସତାତେକ ଆକାର ଟ୍ରାନ୍ସପୋର୍ଟେସନ ଡିଟେଲ୍ସ ପରି ଡେଲିଭରି ଚାଲାଣରେ ଅନ୍ୟ କୌଣସି ଡିଟେଲ୍ସ ଯୋଡ଼ିବାକୁ ଚାହାନ୍ତି, ତେବେ ଟ୍ରାଞ୍ଜାକସନ୍ ସେଟିଂସକୁ ଯାଆନ୍ତୁ ଏବଂ ଆଡିସନାଲ ଫିଲ୍ଡ, ଟ୍ରାନ୍ସପୋର୍ଟେସନ ଡିଟେଲ୍ସ ଏବଂ ଆଡିସନାଲ ଚାର୍ଜେସ୍ ଟର୍ନ ଅନ୍ କରନ୍ତୁ। ଏହା ସହିତ ଆପଣଙ୍କୁ ଡେଲିଭରି ଚାଲାଣରେ ପାର୍ଟିର ସିପିଂ ଆଡ୍ରେସ୍ ମଧ୍ୟ ଆବଶ୍ୟକ। ତେଣୁ ଆପଣ ଯାଞ୍ଚ କରିପାରିବେ ଯେ ସିପିଂ ଆଡ୍ରେସ୍ ଅପସନ୍ସ ପାର୍ଟି ସେଟିଂସରେ ରହିବା ଉଚିତ। ଯଦି ଏହା ଅନ୍ ନାହିଁ, ଦୟାକରି ଏହାକୁ ଟର୍ନ ଅନ୍ କରନ୍ତୁ। ବର୍ତ୍ତମାନ ଆମେ ଡେଲିଭରି ଚାଲାଣ କରିବୁ। ଏଥିପାଇଁ ହୋମ୍ ପେଜର ମୋର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦୟାକରି ଏଠାରେ ଡେଲିଭରି ଚାଲାଣ ଅପସନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଆପଣ ଲେଫ୍ଟ ମେନ୍ୟୁର ସେଲ୍ ସେକ୍ସନରୁ ଡେଲିଭରି ଚାଲାଣ ଅପସନ୍ ମଧ୍ୟ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଆପଣ ଡେଲିଭରି ଚାଲାଣ ଓପନ୍ କରିବା ପାଇଁ କିବୋର୍ଡରୁ ଅଲ୍ଟ ଡି କି ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ଶୀର୍ଷରେ ଆପଣ ସିପିଂ ଆଡ୍ରେସ୍ ସହିତ ପାର୍ଟିର ନାମ ପ୍ରବେଶ କରିବେ। ରାଇଟ୍ ସାଇଡରେ ଆଡିସନାଲ ଡିଟେଲ୍ସ, ଚାଲାଣ ନମ୍ବର ଏବଂ ଡେଟ୍ ଏବଂ ପ୍ଲେସ୍ ଅଫ୍ ସପ୍ଲାଏ ଦେଖିପାରିବେ। ଏହାପରେ ଏଣ୍ଟ୍ରି ଅଫ୍ ଗୁଡସ୍ କରନ୍ତୁ ଏବଂ ଏଠାରେ ଆଇଟମ୍ ଭାବରେ ପ୍ରଡକ୍ଟ ଏଣ୍ଟର କରନ୍ତୁ। ବର୍ତ୍ତମାନ ଆପଣ ନିଶ୍ଚୟ ଭାବୁଥିବେ ଯେ ଆମେ କାହିଁକି ଅପସନ୍ ଅଫ୍ the price of କୁ ସେଟିଂସରେ ବନ୍ଦ ରଖିଲୁ, ପାପରେ ଆମେ ଏଠାରେ ପ୍ରାଇସ୍ କାହିଁକି ଦେଖୁ। ଏଠାରେ ଆପଣଙ୍କ ଇନଫରମେସନ ପାଇଁ ପ୍ରାଇସ୍ ଦୃଶ୍ୟମାନ ହୁଏ, କିନ୍ତୁ ଯେତେବେଳେ ଆପଣ ଏହି ଚାଲାଣର ପ୍ରିଣ୍ଟିଂ ବା ପିଡିଏଫ୍ ନେବେ, ପ୍ରାଇସ୍ ଦୃଶ୍ୟମାନ ହେବ ନାହିଁ। ଏହାପରେ ଡେଲିଭରି ଚାଲାଣର ଅନ୍ୟ ଡିଟେଲ୍ସ, ଯେପରିକି description, additional detail, additional charges fill ଏବଂ ସେଭ୍ କରାଯିବା ଉଚିତ। ବର୍ତ୍ତମାନ ଡେଲିଭରି ଚାଲାଣ ସୃଷ୍ଟି ହୋଇଛି ଏବଂ ରେଡି ଅଛି। ଯେପରି ଆପଣ ଦେଖିପାରିବେ, ଆଇଟମଗୁଡ଼ିକର ପ୍ରାଇସ୍ ଦେଖାଯାଇ ନାହିଁ ଏବଂ ଆପଣ ଡାଇରେକ୍ଟଲି ପ୍ରିଣ୍ଟ କରିପାରିବେ କି ବା ଏଠାରେ ଏକ ପିଡିଏଫ୍ ସେଭ୍ କରିପାରିବେ କିମ୍ବା ଆପଣ ହ ହ ସଲ ଅପରେସନ ବି ସତ ଏକ ଆକାର ତ ଦନ୍ତେଶ ହାଲନ୍ତା ପ୍ରେ କନସଣନ ପର୍ସଣକୁ ମେଲ୍ SMS କିମ୍ବା ସେୟାର କରିପାରିବେ। ଏହା ଏହି ଭିଡିଓ ପାଇଁ, କିନ୍ତୁ ଦୟାକରି ଏହିପରି ଅଧିକ ଭିଡିଓ ପାଇଁ କନେକ୍ଟେଡ୍ ରୁହନ୍ତୁ ଏବଂ ଦୟାକରି ଆମର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆହୁରି ମଧ୍ୟ ଆମର କୌଣସି ଭିଡିଓ ଦେଖିବାକୁ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ବ୍ୟାପାର ସମ୍ବନ୍ଧୀୟ କୌଣସି ସୂଚନା ଆବଶ୍ୟକ କରନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ କିମ୍ବା ହାଲନ୍ତ ମଧ୍ୟ କରିପାରିବେ। ଆମର ସମ୍ପର୍କଗୁଡ଼ିକ ସମ୍ବନ୍ଧୀୟ ସୂଚନା ସ୍କ୍ରିନରେ ଉପଲବ୍ଧ। ମୁଁ ଆଶା କରେ ଆପଣ ଏହି ଭିଡିଓ ଲାଇକ୍ କରିଛନ୍ତି। ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ବ୍ୟାପାରୀ ଫ୍ରେଣ୍ଡସଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ବ୍ୟାପାର ବ୍ୟବହାର କରିଥିବାରୁ ଧନ୍ୟବାଦ। ହାପି ବ୍ୟାପାରିଂ।